ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜଜଙ୍କିଆ ପଞ୍ଚାୟତର ମହାବୀର ପୀଠରେ ଆରମ୍ଭ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ। ଲାଗିଲା ଭକ୍ତଙ୍କ ଭିଡ଼। ମହାବୀର ଟ୍ରଷ୍ଟର ସଭାପତି ବାଦଲ କୁମାର ଚମ୍ପତି ରାୟ, ସମାଜସେବୀ କାଳୁଚରଣ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ଭକ୍ତ ଉପସ୍ଥିତ ରହି ବଖାଣିଲେ ପ୍ରଭୁଙ୍କ ମହିମା। ନୟାଗଡ଼ରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଆମେ ଆଜି ଆସି ପହଞ୍ଚିଥିଲୁ ରଣପୁର ବ୍ଲକ ଅନ୍ତର୍ଗତ ରାଜଙ୍କିଆ ପଞ୍ଚାୟତ, ଯେଉଁଠି ହେଡ଼କ୍ୱାର୍ଟର ଅଛି ମହାବୀର ପୀଠ, ଯେଉଁଠି ଆପଣମାନେ ସମସ୍ତେ ଜାଣନ୍ତି କି ଆମ ଅଞ୍ଚଳର ପ୍ରସିଦ୍ଧ ମହାବୀର ପୀଠ ହେଉଛି ରାଜଙ୍କିଆ। ସେ ଜାଗାରେ ପଶିଥିଲୁ। ଆଜି ହେଉଛି ଅଷ୍ଟପ୍ରହର ନାମଯଜ୍ଞର ପ୍ରଥମ ଦିନ, ଅଧିବାସ ବା କଳସ ଯାତ୍ରା, ଯେଉଁଠି ଭିଜୁଆଲ ମାଧ୍ୟମରେ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। କଳସ ଯାତ୍ରାର କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଯାଇଛି ଏବଂ ଆମ ଗହଣରେ କିଛି ଭକ୍ତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେ ପ୍ରଥମେ ଆପଣ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଦର୍ଶକମାନଙ୍କୁ ଏବଂ ଆଜିର ଯେଉଁ ଯାତ୍ରା, କଳସ ଯାତ୍ରା ହେଉଛି ଅଷ୍ଟପ୍ରହରର ଅଧିବାସ, ଏର କ'ଣ କାର୍ଯ୍ୟକ୍ରମ କେମିତି କରୁଛନ୍ତି ଏବଂ ମାହାତ୍ମ୍ୟ କ'ଣ ଅଛି ମହାବୀର ପୀଠର? ଓକେ। ନମସ୍କାର, ମୋ ନାଁ ବାଦଲ କୁମାର ଚମ୍ପତି ରାୟ। ଆମର ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟା ଆଜି ହେଉଛି 17 ବର୍ଷ ଚାଲିଛି। ଏ ଅନୁଷ୍ଠାନ ଏହା ପୂର୍ବରୁ 1983 ମସିହାରେ ଆରମ୍ଭ ହୋଇଥିଲା। ଏଠାରେ ଜଣେ ବାଲ୍ୟ ସନ୍ନ୍ୟାସୀ ଥିଲେ, ଆମର ଜଟିଆ ବାବା ବୋଲି ଥିଲେ। ସିଏ ଏ ପୀଠକୁ ଆସିକି ମହାବୀରଙ୍କର ସ୍ଥାପନା କରିଥିଲେ ସେ 1983 ମସିହାରେ। ତାପରେ କାଳକ୍ରମେ ଆମର ସ୍ଥାନୀୟ ସରପଞ୍ଚ ରତ୍ନମଞ୍ଜରୀ ପ୍ରଧାନ ଏ ସ୍ଥାନକୁ ଏତେ ମାତ୍ରାରେ ଆଗେଇ ନେଇଯାଇଛନ୍ତି, ଯାହା ଆଜି ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏସବୁ ଜିନିଷ ଆପଣ ଦେଖିପାରୁଥିବେ। କିନ୍ତୁ ଏଇ ଯେଉଁ 17 ବର୍ଷରେ ଆମେ ବହୁ ବାଧାବିଘ୍ନ ପରେ ମଧ୍ୟ ଏ ମହାବୀର ସାହି, ରାଜଙ୍କିଆ ଗ୍ରାମ ପଞ୍ଚାୟତର ମହାବୀର ସାହିର ପ୍ରତ୍ୟେକ ବାସିନ୍ଦା ୟା ଉପରେ ବହୁତ ପରିଶ୍ରମ କରିକି ଏ ଅନୁଷ୍ଠାନଟି ଆରମ୍ଭ କରିକି ଚାଲିଛନ୍ତି। ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆଜ୍ଞା ସେହି ମହାବୀର ପୀଠ, ଯେଉଁ ମହାବୀର ପୀଠକୁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସନ୍ତି ମହାବୀରଙ୍କ ଦର୍ଶନ ପାଇବା ପାଇଁ ଏବଂ ଆଶିଷ ଲାଭ କରନ୍ତି। ସମସ୍ତଙ୍କର ମନସ୍କାମନା ହୋଇଥାଏ ପୂର୍ଣ୍ଣ। ପ୍ରଭୁ ଶ୍ରୀ ବାବା ବଜରଙ୍ଗବାଲି ପୂର୍ଣ୍ଣ କରିଥାନ୍ତି ସମସ୍ତଙ୍କର ମନୋବାଞ୍ଛା। ଆସନ୍ତୁ, ଆମ ଗହଣରେ ଆଉ ଅଛନ୍ତି, ସମାଜସେବୀ ଅଛନ୍ତି ଜଣେ, ପଚାରିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା। କେମିତି ଆଜ୍ଞା ଏତେ ଦୂର ଉନ୍ନତି କଲେ? କେମିତି ଠାକୁରଙ୍କର କେମିତି ମହିମା ହେଲା? ଆପଣମାନେ କେତେ ଦୂର ଏଠିକୁ ଆଗକୁ ଯେଉଁ ନେଇଛନ୍ତି, କେମିତି ଆପଣ ସକ୍ସେସ୍ ହେଲେ? ଏଠି ପ୍ରଥମେ ପ୍ରଥମେ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଦର୍ଶକମାନଙ୍କୁ। ଶ୍ରୀଯୁକ୍ତ କାଳୁଚରଣ ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି। ଆଉ ଏଠି ପ୍ରଥମେ 40 ବର୍ଷ ପୂର୍ବେ ଜଣେ ସନ୍ନ୍ୟାସୀ ବା ବ୍ରହ୍ମଚାରୀ ଜଟିଆ ବାବା ବୋଲି ଏଠି ପ୍ରତିଷ୍ଠା କରିଥିଲେ ମହାବୀର ଠାକୁରଙ୍କୁ। ଏଠାକୁ ବହୁତ ଦୂର ଦୂରାନ୍ତରୁ ବର୍ତ୍ତମାନ ଭକ୍ତ ଆସୁଛନ୍ତି। ଯାହାର ଯେଉଁ ମାନସିକ ନେଇକି ଆସୁଛନ୍ତି, ସେ ବି ପୂରଣ ହେଉଛି। ଏ ଜାଗା ଚାରିପଟ 10ଟା ପଞ୍ଚାୟତର ମଝିରେ ଏ ଜାଗାଟି ଅଛି। ଅତି ମନୋରମ, ଅତି ସୁନ୍ଦର ଏ ଜାଗାଟି। ଧୀରେ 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 ୟାର ଡେଭଲପମେଣ୍ଟ ବି ହେଉଛି। ସରକାରଙ୍କର ଅନୁଦାନ ବି କିଛି କିଛି ଆସୁଛି, ଗ୍ରାମବାସୀଙ୍କର ଅନୁଦାନ ବି ଏଠି ରହିଛି। ବେଶ ଧୁମଧାମରେ ଚାଲିଛି। ଆଗକୁ ଯେମିତି ଚାଲିବ ବୋଲି ମୋର ଆଶା ହେଉଛି ଆଶା। ନିଶ୍ଚିତ ଭାବରେ ଯାହା କହୁଥିଲେ ସମାଜସେବୀ ଥିଲେ ଆମ ଗହଣରେ କାଳୁଚରଣ ପ୍ରଧାନ, ଯାହା ନିଶ୍ଚିତ ଭାବରେ ଜଣାଉଥିଲେ, ଦେଖିପାରୁଥିବେ ଆପଣ ନିଶ୍ଚିତ ଭାବରେ ଯେ ଆଗକୁ ବି ନିଶ୍ଚିତ ଭାବରେ ଆହୁରି ଉନ୍ନତି ହେବାର ଯଥେଷ୍ଟ ବି ସମ୍ଭାବନା ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଇଏ ଦେଖିପାରୁଥିବେ, ଇଏ ହେଉଛି ସେହି ମହାବୀର ପୀଠ, ଯେଉଁଠି ଆଜି ଚାଲିଛି ପ୍ରଭୁଙ୍କର କଳସ ଯାତ୍ରା। ରଣପୁର ବ୍ଲକର ରାଜଙ୍କିଆ ପଞ୍ଚାୟତରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।